ସୁପ୍ରଭାତ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ବିଜ୍ଞାନ ଗୁରୁଜୀ। ଆଜି ଏହି ବିଜ୍ଞାନ କ୍ଲାସକୁ ଚତୁର୍ଥ ଶ୍ରେଣୀର ସମସ୍ତ ଭାଇ ଓ ଭଉଣୀମାନଙ୍କୁ ସ୍ୱାଗତ। ଆମେ ଦେଖିବା ଉଦ୍ଭିଦର ବିଭିନ୍ନ ଅଂଶ। ଉଦ୍ଭିଦର ଦେଖିବା ବିଭିନ୍ନ ଅଂଶ। ଆମେ କିଛି ଆଲୋଚନା କରୁଥିଲେ। ଆଜି ଦେଖିବା ଉଦ୍ଭିଦ କିପରି ମୂଳରୁ ଚେର ମାଧ୍ୟମ ବା ଚେର ଦ୍ୱାରା ଜଳ ଶୋଷଣ କରୁଛି। ଗୋଟେ ପରୀକ୍ଷାଟେ କରିଛି। ପରୀକ୍ଷାଟା ସମସ୍ତେ ମନ ଦେଇ ଶୁଣିବା ଏବଂ ଦେଖିବା। 133 ପୃଷ୍ଠା। କହିଲା, ଦୁଇଟି ହରଗୌରା ଗଛ ହଉ କିମ୍ବା ଖଡ଼ା ଗଛ ନେବା, ତାକୁ ଉପୁଡ଼ିବା, ତାର ଚେର କିଛି ଛିଣ୍ଡେଇବା ନାହିଁ, ଭଲ ଭାବରେ ପରିଷ୍କାର ଧୋଇଦେବା। ଗୋଟେ ଅଳତା ପାଣି ନେବା, ଗୋଟେ ସାଧା ଖାଲି ପାଣି ନେବା। ଦୁଇଟା ଗଛକୁ ଦୁଇଟି ଗ୍ଲାସରେ ପକେଇବା। ଦିନେ 2 ଦିନ ଛାଡ଼ିକି ଦେଖିବା, ସେଇ ଗଛଟି କିନ୍ତୁ ଅଳତା ପାଣି ବିଭିନ୍ନ କାଣ୍ଡ ମାଧ୍ୟମରେ କେମିତି ଜଳ ଶୋଷଣ କରୁଛି, କେମିତି ଦେଖିବା। ଦେଖ, କହିଲା, ଗୋଟିଏ ଗ୍ଲାସରେ କିଛି ଅଳତା ପାଣି ନିଅ। ଦେଖ, ମୁଁ ଗୋଟେ ଗ୍ଲାସରେ କିଛି ଅଳତା ପାଣି ନେଇଛି। ଏଇଟା ମୁଁ ସାଧା ପାଣି ନେଇଛି। ଦୁଇଟି ଗଛରେ ଦୁଇଟି ଖଡ଼ା ଗଛ ପକେଇଛି। କ'ଣ କହିଲେ? ତାପରେ କହିଛି, ଚେର ନ ଛିଣ୍ଡାଇ ଗୋଟିଏ ଧଳା ଖଡ଼ା ଗଛ କିମ୍ବା ହରଗୌରା, ଆମେ ଖଡ଼ା ଗଛ ନେଇଛି, ତାର ଚେର ଛିଣ୍ଡେଇ, ଚେରଟା କିଛି ଅଛି ଦୁଇଟା ଯାକର ମୁଁ ଧୋଇ ଦେଇଛି, ଧୋଇକି ଗ୍ଲାସ ଭିତରେ ପକେଇଛି। ଚେରକୁ ପରିଷ୍କାର ଭାବରେ ଧୋଇ ଦିଅ। ଗଛର ଚେରକୁ ଗ୍ଲାସର ପାଣିରେ ବୁଡ଼ାଇ ରଖ। ଦୁଇଟାକୁ ବୁଡ଼େଇକି ରଖା ହେଇଛି। କିଛି ସମୟ ପରେ ଗଛକୁ ଭଲ ଭାବେ ଲକ୍ଷ୍ୟ କର। ଦେଖ, ମୁଁ ଏଟାକୁ 2 ଦିନ ରଖିଛି ଗ୍ଲାସ ଖାଲି ମୁଁ ପରୀକ୍ଷା କରିବା ପାଇଁ, ଦେଖିବା ପାଇଁ। ଦେଖ, ଏଇ ଗଛରେ ଲାଲ ପାଣିଟା କିନ୍ତୁ ତାର କାଣ୍ଡ ଯାକ କିଛି କିଛି ଲାଲ ଅଂଶ ହେଇଛି। କିନ୍ତୁ ଏଇ ଯେଉଁ ସାଧା ପାଣି, ଖାଲି ପାଣି ଦେଇଛି, ଏହା ମଧ୍ୟ କିଛି ଲାଲ ହେଇନି। ଏହାର କାରଣ କ'ଣ? ଏଥିରେ କ'ଣ ପ୍ରମାଣିତ ହେଉଛି? କହିଲା, ଗ୍ଲାସ ଭିତରେ ଥିବା ଗଛଟି କେତେକ ଅଂଶ ଲାଲ ହୋଇଯାଇଛି କି? ଦେଖ ସମସ୍ତେ, ଦୃଷ୍ଟି ନା ଲାଲ ଅଛି କି? ଏଟା ଲାଲ କିଛି କିଛି ଅଂଶ ହେଇଯାଇଛି କାଣ୍ଡ ଯାକ। କିନ୍ତୁ ଏଇ ଗଛଟି କ'ଣ ହେଇଛି ନା କିଛି ହେଲେ ଲାଲ ହୋଇ ନାହିଁ। କାରଣ କ'ଣ? ତାର କାରଣ ହେଉଛି, ଗ୍ଲାସ ଭିତରେ ଥିବା ଗଛଟିର କିଛି ଅଂଶ ଲାଲ ହୋଇ ଦେଖାଯାଉଛି, କାରଣ ଗ୍ଲାସ ଭିତରେ ଲାଲ ରଙ୍ଗର ପାଣିକୁ ଗଛ ତାର ଚେର ଦ୍ୱାରା ଶୋଷଣ କରି କାଣ୍ଡ ବାଟେ ଦେଇ ଗଛର ବିଭିନ୍ନ ଅଂଶକୁ ପଠାଉଛି। କ'ଣ କହିଲା ନା, ଏଇ ଚେର ମାଧ୍ୟମରେ ଗଛ କ'ଣ କରୁଛି ନା କିଛି ଜଳ ଶୋଷଣ କରିକି ତାର ବିଭିନ୍ନ କାଣ୍ଡକୁ ପଠାଉଛି। ତାର ଲାଲ ପାଣି ଯାକ ଅଛି, ତେଣୁ ଲାଲ ତାର କିଛି କାଣ୍ଡ ଯାକ କ'ଣ ହେଇଛି? ଲାଲ ଅଂଶ ହେଇଯାଇଛି। କିନ୍ତୁ ଏଇ ଗଛଟି କ'ଣ ହେଇଛି? ତା ଗଛର ଖାଲି ସାଦା ପାଣି, ସେ ସାଦା ପାଣି ଖାଲି ଲାଲ ପାଣି ଯାକ ଶୋଷଣ କରୁଛି, କିନ୍ତୁ ତାର କିଛି ଅଂଶ ଲାଲ ହୋଇନାହିଁ। ଏଥିରୁ ଆମେ ଜାଣିଲେ କ'ଣ? କ'ଣ ଜାଣିଲେ ନା, ଚେର ମାଟି ଭିତରୁ, ମାଟିରୁ ଜଳ ଶୋଷଣ କରି ତାର ବିଭିନ୍ନ ଅଂଶକୁ ପଠାଉଛି। ପଠାଉଛି ନା ଲାଲ ଦେଖିଲେ ନା ନାଇଁ? ପଠାଉଛି। ଆଜିର ବିଜ୍ଞାନ କ୍ଲାସଟି ଏତିକି ଥାଉ। ଧନ୍ୟବାଦ।